ଜଣେ ତା ଜୀବନରେ ମ୍ୟାରେଜ୍ କରିବାଟା ଯେତିକି ଜରୁରୀ, ତା ସହିତ ଗୋଟେ ଭଲ ବାପା କି ଭଲ ମାଆଟେ ହେବା ବି ନିହାତି ଜରୁରୀ। ତ ଆଜିର ପ୍ରୋଗ୍ରାମର ଟପିକ୍ ଅଛି କି ଆପଣ କ'ଣ ହେବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ ଦରକାର, ଆପଣଙ୍କର ଗୋଟେ ଝିଅ ଦରକାର ନା ଆପଣଙ୍କର ଗୋଟେ ପୁଅ ଦରକାର। ଆମ ସହିତ ଅତିଥି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା ଆଉ ଜାଣିବା ତାଙ୍କ ମନର କଥା, ତାଙ୍କୁ କ'ଣ ଦରକାର, ସେ କ'ଣ ହେବାକୁ ଚାହିଁବେ, ଗୋଟେ ଝିଅର ବାପା କିମ୍ବା ପୁଅର ବାପା। କିନ୍ତୁ ତା ଆରେ କ'ଣ ହେଲା? ବାହାଘରର ଏତେ ବର୍ଷ ପରେ ବି ମୋ ବାପା କି ତୁମେ ମାଆ ଡାକ ଶୁଣିପାରିଲନି? ଆରେ ବାବା, ବାହାଘର ପୂର୍ବରୁ ତ ଆମେ କଥା ହେଇଥିଲେ ନା ଯେ ବାହାଘର କିଛି ଦିନ ଯାଏଁ ଆମେ ଜୀବନକୁ ବୁଝିବା, ଆମ ଲାଇଫକୁ ଏନ୍ଜୟ କରିବା। ତାହେଲେ ଏସବୁ କଥା ଏବେ କୁଆଡ଼ୁ ଆସିଲା? କିଛି ଦିନଟା ଆଉ କିଛି ଦିନ ହେଇକି ନାହିଁ, ୟା ଭିତରେ 5 ବର୍ଷ ବିତିଗଲାଣି। ଶୁଣ, ମୋତେ ଲାଗୁଛି ଆମ ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ ଏଇଟା ହିଁ ପରଫେକ୍ଟ ଟାଇମ୍। ତମକୁ କ'ଣ ଲାଗୁଛି? ଏବେ ଏସବୁ କଥା ଛାଡ଼ ନା, ଦେଖ ଆଜି ପାଗଟା କେତେ ରୋମାଣ୍ଟିକ ହେଇଛି, ଚାଲ ନା କୁଆଡ଼େ ଟିକେ ବୁଲି ଆସିବା। ଯାଅ, ତମେ ରେଡି ହୁଅ, ମୁଁ ଗାଡ଼ି ବାହାର କରୁଛି। ଭାଇ ଗୋଟେ ଚା। ଭାଇ ଦୁଇଟା ଚା। ଭାଇ ଗୋଟେ ବିସ୍କୁଟ। ବାପା, ମୁଁ ଆଗରେ ବସିବି। ଆରେ କ'ଣ ଦେଖୁଛ? କେତେ କ୍ୟୁଟ୍ ଲାଗୁଛି ନା? ଆକ୍ଚୁଆଲି ମୁଁ ଭାବୁଥିଲି ଯେ ଆମର ବି ତମ ଭଳିଆ ଗୋଟେ ସୁନ୍ଦର ଝିଅଟେ ହବ। ନା ବାବା ନା, ମତେ ସେ ଝିଅ ପିଅ ଦରକାର, ମତେ ତମ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପୁଅଟେ ଦରକାର। ମୁଁ ଭାବି ସାରିଛି ଯେ ଆମର ଗୋଟେ ଝିଅଟେ ହେଲେ ମୁଁ ତାର ସବୁ ୱିଶ୍‌କୁ ଫୁଲଫିଲ୍ କରିବି, ମାନେ ତାର ବେଷ୍ଟ ଷ୍ଟାର୍ଟ ଏଭର ହେଇକି ଦେଖେଇବି। ବାବୁ, ଏଇଟା ତମ କାର୍? ହଁ। ଆଚ୍ଛା ବାବୁ, ଏଇଟା ଭଲ ଚାଲୁଛି ତ? ହଁ ଚାଲୁଛି। ବହୁତ ବଢ଼ିଆ ଦେଖାହଉଛି। ଆଚ୍ଛା ବାବୁ, ଏଇଟା କେତେ ଟଙ୍କା ପଡ଼ିଥିଲା? 10 ଲକ୍ଷ। 10 ଲକ୍ଷ? ଏତେ ଟଙ୍କା କାଇଁ, କ'ଣ ହେଲା? ନାଇଁ ବାବୁ, ମୋର ତ ରିଟାର୍ଡ଼ ହେବା ବୟସ ହେଇଗଲାଣି, ଭାବିଥିଲି ରିଟାର୍ଡ଼ ପରେ ଯାହା ପଇସା ପାଇବି ସେଇଥିରେ କାର୍ ଖଣ୍ଡେ କିଣି ଝିଅ ଜୋଇକି ଦେଇଥାନ୍ତି, ହେଲେ ଏତେ ଗୁଡ଼ାଏ ଟଙ୍କା ହଁ ବାବୁ, ଆମ ଗାଁରେ ରାସ୍ତା କଡ଼ରେ ମୋର ଜମି ଖଣ୍ଡେ ଅଛି, ଶୁଣିଛି ସେ ଜମି ଦାମ କୁଆଡ଼େ ଏବେ 100,000,000 ଟଙ୍କା ହେଇଗଲାଣି। ଜମି ବିକ୍ରି ପଇସା ଆଉ ରିଟାର୍ଡ଼ ପଇସା, ଏଇ ଦୁଇଟା ମିଶିଗଲେ
10 লক্ষ টাকার ঢের অধিকা হব বাবু। হেই যাও বাবা, হেই যাও। বাবু কথা কোন কি অল্প দরমার চাকরি জীবন কাল ভিতরে ঝিও জনক পই কিছি করি পারলি না, আর শেষ জীবনে যদি ইতিকি করি পারন্তি তাহলে মুবে আসছি বাবু, মুবে আসছি। অজব লোক ইয়ে হেলে জানিবাকু চাহিবনি যে সে অজব লোকটার না কোন তাঙ্ক না হেলে তুমি কোন তাঙ্ক আগরু জানিছিল আ যদি জানিছিল তাহলে মতে কে ইন্ট্রোডিউস করলনি এবে তো কইবো তাঙ্ক নাটা কোন বয়সর অপরাহ্নরে যে নিজ ঝিও জয়ঙ্ক খুশি কথা চিন্তা করি পারুচি সে নিশ্চয় বাপা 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 আউ এবে মু বুঝি সারিছি যে মো ঝিওর মু গোটে বেস্ট স্টার্ট কেমিতি হেবি সি পাদ পাই বাটটি মুন্ড গুঞ্জি বাকু ছাতটি সি ওঠ ধারে হসটি সি আখি পাই স্বপ্নটি নিজ পাই কিছি রখেনি সাইতি নিজ পাই কিছি রখেনি সাইতি নিজ আয়ুষকু হাসি হাসি খরচ করি দি সিয়ে পাদ পাই বাটটি মুন্ড গুঞ্জিবাকু ছাতটিয়ে।